ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ହେଉଛି ପୋଲସରା ମେଡ଼ିକାଲ, ଏ ହେଉଛି ପୋଲସରା ମେଡ଼ିକାଲ। ଛୁଆ ଜନ୍ମ ହୋଇଛି କିନ୍ତୁ ଓଟିଭିରେ ନା ଲାଇଟ୍ ନାହିଁ କି ଇନଭର୍ଟର ନାହିଁ, ସିଷ୍ଟମ ନାହିଁ, ଜେଲେଣ୍ଡର ନାହିଁ, କିଛି ନାହିଁ। ଦେଖନ୍ତୁ ମୋବାଇଲ ଓ କ୍ୟାଣ୍ଡେଲ ଲାଇଟ୍ରେ ପ୍ରସବ କରାଉଛନ୍ତି ଚିକିତ୍ସକ। ଗଞ୍ଜାମ ଜିଲ୍ଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏଭଳି ଏକ ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅବ୍ୟବସ୍ଥା ମଧ୍ୟରେ ଚାଲିଥିବା ବେଳେ କେତେବେଳେ ଡାକ୍ତର ରହୁନାହାନ୍ତି ତ ଆଉ କେତେବେଳେ ଡାକ୍ତର ରହିଥିଲେ ମଧ୍ୟ ସଠିକ୍ ସେବା ମିଳୁନଥିବା ଦେଖିବାକୁ ମିଳୁଛି। ତେବେ ରବିବାର ସନ୍ଧ୍ୟାରେ ପୋଲସରା ମେଡ଼ିକାଲରେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ଡ୍ୟୁଟିରେ ଥିବା ଡାକ୍ତର ପ୍ରଜ୍ଞା ପ୍ରଥମା ମହମବତୀ ଲଗାଇ ରୋଗୀ ସେବା କରୁଥିବା ବେଳେ ପ୍ରସୂତି ଗୃହରେ ମୋବାଇଲ ଲାଇଟ୍ ସାହାଯ୍ୟରେ ପ୍ରସୂତି କାର୍ଯ୍ୟ ଚାଲିଥିଲା। ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏ ସମସ୍ୟା ଏବେକାର ନୁହେଁ, ଏହା ନୀତିଦିନିଆ ଘଟଣା ବୋଲି କଳମ୍ବ ଗ୍ରାମର ତପସ୍ୱିନୀ ସାହୁ କୋହବରା କଣ୍ଠରେ କହିଥିଲେ। ସେ ଆହୁରି କହିଥିଲେ ଯେ ମୁଁ ମୋର ସମ୍ପର୍କୀୟଙ୍କୁ ଅପରାହ୍ନ 4ଟାରୁ ଗର୍ଭ କଷ୍ଟ ହେବାରୁ ପୋଲସରା ମେଡ଼ିକାଲକୁ ଆଣିଥିଲୁ। ମେଡ଼ିକାଲରେ କୌଣସି ପ୍ରକାର ସୁବିଧା ନାହିଁ। ସନ୍ଧ୍ୟା 7ଟାରେ ମାଉସୀଙ୍କ ଗୋଟିଏ ପୁଅ ଜନ୍ମ ହେଲା, କିନ୍ତୁ ମେଡ଼ିକାଲରେ ଲାଇଟ୍ ନଥିଲା କିମ୍ବା ଜେନେରେଟର ମଧ୍ୟ ସୁବିଧା ନାହିଁ। ନର୍ସମାନେ ମୋବାଇଲ ଲାଇଟ୍ ପକାଇ ଇଞ୍ଜେକ୍ସନ୍ ଦେଲେ ଏବଂ ପ୍ରସବ ମଧ୍ୟ କରାଇଲେ। ଏହା ହେଉଛି ପୋଲସରାର ବିକାଶ ବୋଲି କଳମ୍ବ ଗ୍ରାମର ତପସ୍ୱିନୀ ସାହୁ ଗଣମାଧ୍ୟମକୁ କହିଥିଲେ। ବିଦ୍ୟୁତ୍ ଗଲାପରେ କୌଣସି ସୁବିଧା ନଥିବା ହେତୁ ମହମବତୀ ସହ ମୋବାଇଲ ଲାଇଟ୍ ହିଁ ରୋଗୀଙ୍କ ଭରସା ବୋଲି ମେଡ଼ିକାଲରେ ଥିବା ରୋଗୀ ଓ ସମ୍ପର୍କୀୟମାନେ କହିଥିଲେ। ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସଚିବ ଏ ସମସ୍ୟାକୁ ହୃଦୟଙ୍ଗମ କରି କାହା ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି ତୁରନ୍ତ ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହାର ସମାଧାନ ଦିଗରେ ଦୃଷ୍ଟି ଦେବା ଲାଗି ତପସ୍ୱିନୀ ସାହୁ ମେଡ଼ିକାଲରେ ଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଡ୍ୟୁଟିରେ ଥିବା ଡାକ୍ତର ପ୍ରଜ୍ଞା ପ୍ରଥମା ସମସ୍ୟାକୁ ନେଇ କୁହନ୍ତି ଯେ ବିଦ୍ୟୁତ୍ ଗଲାପରେ କୌଣସି ସୁବିଧା ନାହିଁ, ତେଣୁ ମୁଁ ଡାକ୍ତର ହିସାବରେ ମହମବତୀ ହେଉ କି ମୋବାଇଲ ଲାଇଟ୍ ଲଗାଇ ରୋଗୀଙ୍କ ସେବା କରିବି। କୌଣସି ସୁବିଧା ଥାଉ କି ନଥାଉ, ସେବା ଯୋଗାଇବା ମୋର ଧର୍ମ ବୋଲି ସେ କହିଛନ୍ତି। ଅବଭିୟସ୍ଲି ଏଇ ଜିନିଷଟା ଆମମାନଙ୍କର ହିଁ ଫଲ୍ଟ ଅଛି ଆମ ସିଷ୍ଟମର, କାହିଁକି ନା ଇନଭର୍ଟର ନାହିଁ କି ଜେନେରେଟର ନାହିଁ। ଆଉ ଯଦି ଏତେବେଳେ ସିରିୟସ୍ ପେସେଣ୍ଟ ଆସିଲେ ଦେନ୍ ଆମ ପାଖକୁ ଆଉ କିଛି କରିବା ପାଇଁ ବି ନାହିଁ, ଡେଲିଭରି ବୋର୍ଡ ବି ଅନ୍ଧାର ହେଇକି ପଡ଼ିଛି। ଆଣ୍ଡ ଏଇ ପ୍ରୋବ୍ଲେମଟା ଆଗରୁ ବି ହେଇଥିଲା, ବଟ୍ ଏ ପ୍ରୋବ୍ଲେମଟା ରେକ୍ଟିଫାଇ ହେଇନି, ଯେଉଁଟା ପାଇଁ ପେସେଣ୍ଟ ମାନେ ବି ଅସୁବିଧା ହେଉଛନ୍ତି, ସେଟା ଆମେ ଫିଲ୍ କରୁଛୁ। ବଟ୍ ଏଇଟା ଆମେ କିଛି କରିପାରିବୁନି। କ୍ୟାଣ୍ଡେଲ ନିଜେ କିଣିକି ଆଣିକି କ୍ୟାଣ୍ଡେଲ ନିଜେ ଲଗେଇକି ବସିଛୁ ଗରମରେ ବି, ଆଉ ଡ୍ୟୁଟି ବି କରୁଛୁ। ପେସେଣ୍ଟ ମାନେ ଯାଇପାରୁଛନ୍ତି, ବଟ୍ ଆମେ ମାନେ ତ ଡ୍ୟୁଟି ଛାଡ଼ିକି ଏମିତିରେ ଯାଇପାରିବୁନି। ଏଇଟା ନିତିଦିନିଆ ସମସ୍ୟା ନା ଆଜି ହିଁ ପ୍ରଥମ ବି ହେଇଛି? ନାଇଁ, ଏଇଟା ହୁଏ, ରେଗୁଲାର ହୁଏ, ବଟ୍ ଜେନେରେଟର ଆକ୍ଚୁଆଲି କାମ କରୁଥିଲା, ବଟ୍ ଆଜି ସକାଳଠୁ ଜେନେରେଟର ବି କାମ କରାଇନି। ତାଙ୍କ ପାଇଁ ଡକା ହେଇଥିଲା ମେକାନିକ, ବଟ୍ ସେମାନେ ବି କହିଲେ ରିପେୟାର ହେଇପାରିବନି ଏଠି, ତ ସେଥିପାଇଁ ଇମିଡିଏଟ୍ ସଲ୍ୟୁସନ୍ ତ କିଛି ନାହିଁ, ସେଥିପାଇଁ ଇଏ ରହୁଛୁ। ସାର୍ 4 ବର୍ଷ ହେଲା ଏମିତି କୁହା ହଉଛି ଖାଲି, ସେଇଟା ତ ମୋ ହାତରେ ନାହିଁ ନା। ଆମେ ଯେତିକି ଟ୍ରାଏ କରିବା ପାଇଁ ଚାହୁଁଛୁ ଆମେ ସେତିକି ପେସେଣ୍ଟକୁ ଇଏ କରୁଛୁ। ଡେଲିଭରି ୱାର୍ଡର ମଧ୍ୟ ଏବେ ବର୍ତ୍ତମାନ ଗୋଟେ ଛୁଆ ଇସ୍ୟୁ ହେଇଛି, ଯୋଉଟା ମଧ୍ୟ ଅନ୍ଧାରର ଇସ୍ୟୁ ହେଇଛି, ମୋବାଇଲ ଲାଇଟ୍ ଜରିଆରେ ଇସ୍ୟୁ କରାଯାଇଛି, ଏହା ମଧ୍ୟ ଠିକ୍ କଥା। ଜଣେ ଜଣ୍ଡିସରେ ମଧ୍ୟ ଅଛି, ଛୋଟ ଛୁଆଟା ଅଛି, ତାକୁ ଲାଇଟ୍ ଜଣ୍ଡିସରେ ମୁଁ ହିଁ ତାକୁ 5ଟା ବେଳେ ସେ ଆସିଥିଲେ, ତାକୁ କହିଥିଲି ଲାଇଟ୍ ଦରକାର, ଫୋଟୋଥେରାପି ଦରକାର, ବଟ୍ ସେତେବେଳଠୁ ହିଁ କରେଣ୍ଟ ଯାଇଛି। ମଝିରେ 5 ମିନିଟ ପାଇଁ ଆସିକି ଗଲା ପିଲାଙ୍କ ଜୀବନ ସହିତ ଖେଳ ହଉଛି, ସେଥିପାଇଁ ଆମେ ସେ ପେସେଣ୍ଟକୁ ଡାକିକି ତାଙ୍କୁ କହିଲୁ କି ବେଟର ହଉଛି ଛୁଆକୁ ବରହମପୁର MKCG ଆଟଲିଷ୍ଟ ସିଫ୍ଟ କରିଦେଲେ ଛୁଆଟାକୁ ପ୍ରୋବ୍ଲେମ ହବନି। ସିଷ୍ଟମରେ ତ ସେମିତି ଆମେ କାହାକୁ କିଛି କହିପାରିବୁନି, ଯାହା ହାତରେ ଏଇଟା ହବା କଥା ସେମାନେ ହିଁ କରିବା। ଆମେ ତ ଅଛୁ, ବଟ୍ କହୁଛୁ ଯିଏ ଯାହା ହାତରେ ଏଇଟା ହେଇପାରିବ, କାରଣ ଆମର ଆକ୍ଚୁଆଲି 2ଟା ଇନଚାର୍ଜ, ତ ଆମେ ବି ଜାଣିନୁ କି କାହା ହାତରେ ଏଇଟା ହଉଛି। 2ଟା ଇନଚାର୍ଜ ଭିତରୁ ଯିଏ ଯାହା ହାତରେ ହବା କଥା ସେମାନେ ଦେଖିବେ ଆଉ। ତିନିଟାବେଳୁ ଆସିଲୁଣି ଆମେ, କରେଣ୍ଟ ଯିବା ଆସିବା ହେଉଛି, ନା ମେଡ଼ିକାଲରେ କିଛି ସୁବିଧା ଅଛି, ନା ଇଞ୍ଜେକ୍ସନ୍ ନା ସାରିଲେ, ନା ଡକ୍ଟରମାନେ ଭଲରେ ଆସିକି ଚେକଅପ୍ କରୁଛନ୍ତି, ନା ଲାଇଟ୍ର ବି ସୁବିଧା ଅଛି। ସେତେବେଳୁ ଆମେ ବାରମ୍ବାର ମୋବାଇଲ ଲାଇଟ୍ ଧରିକି ଯାଉଛୁ ଚେକଅପ୍ କରିବା ପାଇଁ, ଦେଖିବାକୁ କି ଡେଲିଭରି ହେଉଛି ପିଲା ନା ମୋବାଇଲ ଲାଇଟ୍ରେ ଛୁଆ ଜନ୍ମ ହେଲା, କିନ୍ତୁ ଜେଲେଣ୍ଡର ସୁବିଧା ଅଛି ନା ଇନଭର୍ଟର ସୁବିଧା ଅଛି ନା କିଛି ଏଠି ସୁବିଧା ନାହିଁ। ଆପଣ ଡକ୍ଟର ମାନେ ପଚାରି କହିଲେ କି? ହଁ, ଆମେ ସମସ୍ତେ ପଚାରିଲୁ ବୁଝିଲୁ, କରେଣ୍ଟ ନାହିଁ କରେଣ୍ଟ ନାହିଁ କହୁଛନ୍ତି, ଆମେ କ'ଣ କରିବୁ, କରେଣ୍ଟ ତ ନାହିଁ।
ବୋଲି କେରଳର ମେଡ଼ିକାଲ ଖୋଲୁଛନ୍ତି ନା ଜେଲେଣ୍ଡର ସୁବିଧା ନେଇକି ଇନଭର୍ଟର କାହିଁକି ଲଗେଇ ନାହାନ୍ତି ନା ଆମେ କ'ଣ କରୁ ତମେ କମ୍ପ୍ଲେନ୍ ଦିଅ ଏଇଠି କ'ଣ ରାଜନୀତିରେ ଆଉ କିଏ ଭୋଟ ନେଲେ ଆସିକି ନେଉଛନ୍ତି ସମସ୍ତେ କିନ୍ତୁ ମେଡ଼ିକାଲର ଦେଖୁନାହାନ୍ତି ଗରିବ ଲୋକ କେମିତି ସାହାୟତା ହେବେ ସେଇଟା ଜାଣୁନାହାନ୍ତି ଆସୁଛନ୍ତି ଖାଲି ଶୋଉଛନ୍ତି ଯାଉଛନ୍ତି ଲୋକଙ୍କୁ ନେଇକି ଆପଣ ପରିଚୟ ମୋବାଇଲ ଆପ୍ ଦ୍ୱାରା ଆମର ଡେଲିଭରି କରାହେଲା ମୋବାଇଲ ମାନେ କରେଣ୍ଟ ନଥିବ ଜଣା ହେଲା କିନ୍ତୁ କରେଣ୍ଟ ଆସିପାରିଲାନି ଆଉ ଡେଲିଭରିଟା ବି ହଇରାଣରେ ଡେଲିଭରି କରାହେଲା ଛୁଆର କଣ୍ଡିସନ କେମିତି ଅଛି କେତେ ସମୟ ଧରି ଅନ୍ଧାରରେ ପଡ଼ିଛି ଏବେ ହସ୍ପିଟାଲ ଆମେ 7:30ରୁ ଆସିଲୁ ସେତେବେଳେ କରେଣ୍ଟ ନାହିଁ ସେତେବେଳେ ଯେଉଁ ଛୁଆ ଡେଲିଭରି କରାହେଲା କେଉଁ ଲାଇଟ୍ କେମିତି କ'ଣ କରିପାରିବ ମୋବାଇଲ ଆପ୍ ଦ୍ୱାରା ଡେଲିଭରି କରାହେଲା ଅନ୍ଧାରରେ ମୋବାଇଲ 7:00 ୟୁଜ୍ କରାହେଲା ମୋବାଇଲ ଆପ୍ ଦ୍ୱାରା ଆଗ ଡେଲିଭରି କରାହେଲା ଗଜାମରୁ ସୁଶାନ୍ତ ପଟ୍ଟନାୟକ ସକାଳ ସକାଳ।